ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ୱେଲକମ୍। ଆକ୍ଚୁଆଲି ୟା ପୂର୍ବରୁ ଯାହା ସବୁ ବ୍ଲଗ୍ ଦେଖୁଥିଲେ ସେ ସବୁ ଗୁଡ଼ାକ ଓଲ୍ଡ ଥିଲା। ଓକେ, ମୁଁ ଚାହୁଁଥିଲି ଯେ ଆପଣ କେମିତି ସେଥିରେ ଏଙ୍ଗେଜ୍ ରୁହନ୍ତୁ ଆଉ ବାକି କଣ୍ଟେଣ୍ଟ ଏନ୍ଜୟ କରନ୍ତୁ। ତ ଏନିୱେଜ୍, ଆଜି ଆସିଥିଲି ସେ ବାଇକ୍ର ସ୍କୁଟିର ସେ ହିଓ ଆଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଚେଞ୍ଜ କରିବା ପାଇଁ। ଆକ୍ଚୁଆଲି ମୁଁ ଗୋଟେ ଓମ୍ ହଣ୍ଡାରେ ରେଜିଷ୍ଟର କରିଥିଲି, ବାକି ମୋତେ ଯିବାର ଅଛି ତାଙ୍କର ଯେଉଁଟା କ'ଣ କହିଲେ ସର୍ଭିସ୍ ସେଣ୍ଟର ଆଙ୍କୁଲିରେ ଅଛି, ତ ସେଠି ଯିବାର ଅଛି, ସେଇଠି ହିଁ ଯାଇକି କରିହେବ। ବାକି ସୋରୁମ୍ ତ ଦେଖାଇଥିଲେ, ଏନିୱେଜ୍ ଚଳିବ, କିଛି ଅସୁବିଧା ନାହିଁ। ଆଉ ପ୍ରୋବ୍ଲେମ୍ ହେଉଛି ଯେ ଏଇଟା ବ୍ରହ୍ମପୁରରେ ବର୍ଷାଟା ଟିକିଏ କାଲିଠୁ ଷ୍ଟାର୍ଟ ହେଇଯାଇଛି, ମାନେ ନ୍ୟୁଜ୍ ଯାହା ଦେଖାଉଥିଲା ସେଇଟା ଆକ୍ଚୁଆଲି ଷ୍ଟାର୍ଟ ହେଇଛି। ତ ଅବସ୍ଥା ଟିକିଏ ଖରାପ ଅଛି, ବଟ୍ ଚଳିବ। ଆଉ କାର୍ର ବି ଆଜି ନୂଆ ମାନେ ବର୍ଷ ସହିତ ସିଏ ଲେଟ୍ କରୁଛି, ବାହାରେ ଥୁଆ ହେଇଛି ସେ ଗାଡ଼ି। ବଟ୍ ଏନିୱେଜ୍ ଚାଲ, ଲେଟ୍ କରିବାନି, ବିକଜ୍ ମୋର ଯଦି ଜବର ଯୋଗୀ ମୋର ବହୁତ ସାରା କାମ ଅଛି, ତ ସବୁଗୁଡ଼ା ସ୍ପୋଇଲ୍ ହେଇଛି। ତ ଜ୍ଞାନ ଭାଇ ଏଇଠି ରହୁଛନ୍ତି ଯେ କଲ୍ କରିବା ନାହିଁ, ମୋର ଗାଡ଼ି ମାନେ ଫୋନ୍ଟା ଆଉ ଗୋଟେ ଅଛି ସେ ଗାଡ଼ି। ତ ଏନିୱେଜ୍ ଚାଲ, ଲେଟ୍ କରିବାନି, ଯାଇକି ନମ୍ବର ପ୍ଲେଟ୍ଟା ଚେଞ୍ଜ କରିଦେବା। ଏକ୍ଚୁଲି ଯେଉଁ ନମ୍ବରଟା ପାଇଁ ଆପ୍ଲାଏ କରାହେଇଥିଲା ଯେଉଁ ଟାଇପ୍ର ସେ ନମ୍ବର ପ୍ଲେଟ୍ଟା ପଳେଇ ଆସିଛି, ଆପଣ ଦେଖିପାରୁଥିବେ ଗୋଟେ ଇଣ୍ଡିଆ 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 ଲେଖା ହେଇଛି, ବୋଧେ ସେଇ ଟାଇପ୍ ପାଇଁ ସେମାନେ HSRP ନମ୍ବର ପ୍ଲେଟ୍ ବୋଲି କୁହନ୍ତି। ମୋର ଲାଗିଛି 20 ନମ୍ବର। ଆଉ ବାହାରେ ବି ବୋର୍ରେ ମାନେ ବର୍ଷା ବର୍ଷି ଆଜି ସକାଳୁ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ଜିମ୍ ବି ଆଜି ଯାଇପାରୁନି। ଓକେ, ସୋ ଏନିୱେଜ୍ ଏ କାମଟା ତ ଅଛି, ନମ୍ବର ପ୍ଲେଟ୍ କାମ, ନମ୍ବର ପ୍ଲେଟ୍ କାମଟା ସାରିଦେଲା ପରେ ଘରକୁ ପଳେଇବା। ବାକି ମୁଁ ଜାଣିପାରୁନି କାର୍ର ବି ଏମାନେ କରୁଛନ୍ତି କେମିତି, କେ ଜାଣି ମେ ବି ଏଇଟା ବ୍ରହ୍ମପୁରରେ କେତେଜଣଙ୍କ ପାଖରେ ହିଁ ସେ ସର୍ଭିସ୍ ଥାଇପାରେ। ବଟ୍ ଭଲ, ମାନେ ଗୋଟେ ଜାଗାରେ କାର୍ ବାଇକ୍ ଦୁଇଟି ଜାଗାରେ ହେଇପାରୁଛି। ଆଉ ସେପଟେ ନମ୍ବର ପ୍ଲେଟ୍ ସବୁ ଫିଟିଂ ଚାଲିଛି, ମୋର 12 ନମ୍ବର ଅଛି, ବାକି କେତେ କ'ଣ ନମ୍ବର ଲାଗେ, ନମ୍ବର କାମ ସରିଲା ପରେ ମୋର 20 ନମ୍ବର ଆସିଲେ ମୁଁ ଯାଇ ଲଗେଇବି। ଆଉ
ରେସିଡେନ୍ସ ପାଖରେ ମାନେ ପଛରେ ଏମିତି ସବୁ ଡିଜାଇନ୍ ସବୁ କରାହେଇଛି। ଓକେ, ଲୋକମାନେ ବସିବା ପାଇଁ ମର୍ଣ୍ଣିଂ ୱାକର୍ ଲୋକ ଯେ ଆସୁଛନ୍ତି, ଏଇଟା ବସିକିରି ଟିକେ ଗୋଟେ ନୂଆ ମାହୋଲରେ ସେମାନେ ଏନ୍ଜୟ କରିବେ ଆଉ। ଭଲ ହେଇଛି ଯେ ଗୋଟେ ଭଲ ମାନେ ଇନିସିଏଟିଭ୍ ନେଇଛନ୍ତି। ସୋ ଆପଣ ଦେଖିଲେ ତ କେଉଁ ଟାଇପ୍ର ଆକ୍ଚୁଆଲି ଯେଉଁ HSRP ନମ୍ବର ପ୍ଲେଟ୍ ସବୁ ଇନଷ୍ଟଲ୍ କରୁଛନ୍ତି। ଆଉ ଯଦି ଆପଣ ହଣ୍ଡା ୟୁଜର୍ ଅଛନ୍ତି ତାହେଲେ ଆପଣ ନିକଟସ୍ଥ ଶୋରୁମ୍କୁ ଯିବେ। ଓମ୍ ହଣ୍ଡାର ଯେଉଁମାନେ ଚୁଜ୍ କରିଛନ୍ତି ସେମାନେ ଯଦି ଯାଉଛନ୍ତି ତାହେଲେ ଆପଣ ଡାଇରେକ୍ଟ ଶୋରୁମ୍କୁ ଯିବେ ନାହିଁ, ଆମର ଆଙ୍କୁଲି ପାଖରେ ଯେଉଁ ତାଙ୍କର ସର୍ଭିସ୍ ସେଣ୍ଟର୍ ଅଛି ସେଇଠିକି ଯିବେ। ଆଉ ହଁ, ଯିବା ଆଗରୁ ଗୋଟେ ସେ ଯେଉଁ HSRP ଯେଉଁ ଗୋଟେ ଡାଉନଲୋଡ଼୍ ହେଇଥିବ ତାକୁ ଗୋଟେ ପ୍ରିଣ୍ଟ କାଢ଼ିବେ, ପ୍ରିଣ୍ଟ କାଢ଼ିକି ଧରିକି ଯିବେ, ସେମାନେ କହୁଛନ୍ତି ପ୍ରିଣ୍ଟ ଆଣିବା ପାଇଁ। ଓକେ, ଆଉ ଦେଖିଲେ କେଉଁ ଟାଇପ୍ର ସେମାନେ ଇନଷ୍ଟଲେସନ୍ କରୁଛନ୍ତି। ମୋର ତ 125 ଆପଣ ଦେଖିଥିବେ, ସେଇଟା ଗାଡ଼ିକୁ ଗାଡ଼ି ଭେରି କରେ ସେମାନେ କେମିତି କ'ଣ କରୁଛନ୍ତି। ପ୍ଲସ୍ ମୁଁ ବି ଆସି ଦେଖୁଥିଲି କାର୍ର ବି ସେମାନେ ଆକ୍ଚୁଆଲି ଇନଷ୍ଟଲେସନ୍ କରୁଛନ୍ତି, ଆଇ ଡୋଣ୍ଟ ନୋ ହାଉ, ଚେକ୍ କରିବାକୁ ପଡ଼ିବ। ସୋ ଠିକ୍ ଅଛି, ମୋର ଇଣ୍ଟେନ୍ସନ୍ ଥିଲା ଯେ ମୁଁ ଦେଖେଇବି କେମିତି ସେମାନେ ଇନଷ୍ଟଲ୍ କରୁଛନ୍ତି HSRP ପ୍ଲେଟ୍, ଆଉ ସେଇଟା ବି ପୁରା ହେଇଗଲା। ଠିକ୍ ଅଛି, ବ୍ଲଗ୍ଟାକୁ ଏଇଠି ଏଣ୍ଡ୍ କରିଦେବା, ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ବାଏ ବାଏ, ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍। ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ଭଲରେ ରୁହନ୍ତୁ, ପ୍ରିକସନ୍ ଡୋଜ୍ ନିଅନ୍ତୁ, ମୁଁ ବି ନେଇସାରିଛି ପ୍ରିକସନ୍ ଡୋଜ୍, ଆଉ ମାସ୍କ ଫାସ୍କ ପିନ୍ଧିଥିବେ, ହାତ ସାନିଟାଇଜ୍ କରୁଥିବେ, ଆଉ ଭଲରେ ଥିବେ ଆଉ। ସୋ ସୁ ଇନ୍ ଦ ନେକ୍ସଟ।